ବୈଦେଶିକ ପୁଲିସ ପହଞ୍ଚି ଶବକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଗତକାଲି ରାତିରେ ମୃତ ପବନକୁ ବଡ଼ ଭାଇ ଋଷିଆର ଶ୍ୱଶୁର ଘର ଲୋକେ ଭୋଜି ଖାଇବାକୁ ଘରକୁ ଡାକି ଏଭଳି ଅମାନୁଷିକ ଭାବେ କାଣ୍ଡ ଘଟାଇଥିବା ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ଯୁବକଙ୍କ ଭଉଣୀ ଓ ବାପା। ମୋ ବଡ଼ ଭାଇ ବାହା ହେଇଥିଲା। ମୋ ବଡ଼ ଭାଇ କି ପସନ୍ଦ ନ କରିକି ସାନ ଭାଇ ସାଙ୍ଗରେ ସମ୍ପର୍କ ରଖିଲା। ମୋ ଭାଉଜ ସମ୍ପର୍କ ରଖିକି ତାପରେ ତାକୁ ଫୋନରେ ଡକେଇଲା ପରେ କହିଲା ଆସ ଭୋଜି କରୁଛୁ ଆସ ବୋଲିକା ତାକୁ ଡକେଇକି ଘରକୁ ନେଲା। ଆଉ ସେଠି ଭୋଜି କରି ଖାଇଛନ୍ତି। ତାକୁ ମଦ ଫଦ ଦେଇଛନ୍ତି ପିଇବା ପାଇଁ। ଆଉ ସେ ତାପରେ ନିଶା ହେଇଗଲା ପରେ ତାକୁ ମାରିକି ଆଣିକି ଟଙ୍ଗେଇ ଦେଇଛନ୍ତି। ତାଙ୍କ ଶ୍ୱଶୁର, ମୋ ଭାଇର ଶ୍ୱଶୁର, ତା ଶାଶୁ, ମୋ ଭାଉଜ ଆଉ ତା ଭାଇ, ତା ମଉସା ସମସ୍ତେ ଅଛନ୍ତି। ସିଏ ଚାହୁଁଥିଲେ ଯେ ମାନେ ତାଙ୍କୁ ଜଣଙ୍କୁ ମାରିଲେ ଆଉ ଜଣଙ୍କ ପାଖରେ ରହିକି ସେ ହାସଲ କରିବା ସମ୍ପତ୍ତି ବୋଲି, ସେଇଥିଲାଗି ମାରି ଘଟଣା ଘଟି କାଲି ରାତି